ନମସ୍କାର ମୁଁ ଆପଣମାନଙ୍କର ସିଙ୍ଗର ଲିପ୍ସା ମହାପାତ୍ର ମୋ ତରଫରୁ ଅର୍ଗସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଏଇ ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ ହଉ, କିଛି ନୂଆ ନୂଆ ଜିନିଷ ଆପଣମାନଙ୍କ ଲାଇଫ୍ରେ ଘଟୁ ଆଣ୍ଡ ଆପଣମାନେ ସମସ୍ତେ ଏମିତି ବଢ଼ିଆ ବଢ଼ିଆ ଗୀତ ଶୁଣୁଥାନ୍ତୁ, ଆମମାନଙ୍କୁ ଭଲ ପାଉଥାନ୍ତୁ। ଆଗେ ଅ ଭେରି ହାପି ନ୍ୟୁ ଇୟର, ଏନ୍ଜୟ, ଥ୍ୟାଙ୍କ ୟୁ।